ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ଆଦିବାସୀ ପଡ଼ିଆଠାରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଯୋଗଦେଇ ଏହି ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ମହେଶ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ, ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖଲ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 3 ଜଣ ଅଗ୍ରଣୀ ଚାଷୀଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବା ସହ 4 ଜଣ ଚାଷୀଙ୍କୁ ଟ୍ରାକ୍ଟର ପ୍ରଦାନ କରାଯାଇଥିଲା। ଏଥିରେ 55ଟି ଷ୍ଟଲ୍ ଖୋଲାଯାଇ ବିଭିନ୍ନ କୃଷି ଯନ୍ତ୍ରପାତି ସହ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ନମୁନା ପ୍ରଦର୍ଶନ କରାଯାଇ ସଚେତନ କରାଯାଉଛି। ଏହି ମେଳା 21 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ। ଚାଷୀ ହେବେ ଏବଂ ତାଙ୍କର ଆୟ ବୃଦ୍ଧି ହେବ ଯେଉଁମାନେ ଅଗ୍ରଣୀ ଚାଷୀ, ସେମିତି 3 ଜଣ ଚାଷୀଙ୍କୁ ଯେଉଁମାନେ କି କୃଷି କ୍ଷେତ୍ରରେ ପନିପରିବାରେ କିମ୍ବା ଫଳରେ ଅଗ୍ରଣୀ ଭୂମିକା ନିଭେଇଛନ୍ତି, ତାଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଇଛି ଏବଂ ସାର୍ଟିଫିକେଟ ମଧ୍ୟ ଦିଆଯାଇଛି।